ଓଡ଼ିଶାରେ ସୋସିଆଲ ମିଡ଼ିଆ ଅନଲାଇନ୍ ସ୍ପେସ୍ ମହିଳାମାନଙ୍କ ପାଇଁ ବହୁତ ଅସୁରକ୍ଷିତ ହୋଇପଡ଼ିଛି। ଆମ ଭଳି ମହିଳା ଯେଉଁମାନେ ପବ୍ଲିକ୍ ସ୍ପେସ୍ରେ କାମ କରୁଛନ୍ତି ବା କେଉଁମାନେ ଛୋଟ ଛୋଟ ଝିଅମାନେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ଯଦି କିଛି ମନ୍ତବ୍ୟ ଦେଉଛନ୍ତି ପବ୍ଲିକ୍ ଫୋରମ୍ରେ, ତାହେଲେ ଅନେକ ସମୟରେ ଲୋକେ ତାଙ୍କୁ ଅସଭ୍ୟ କଥା କହିକି ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରି ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଆମେ କାମ କରୁଛୁ, ଯଦି ବିଜୁ ଜନତା ଦଳ ବିରୁଦ୍ଧରେ କିଛି ବି ମନ୍ତବ୍ୟ ଦିଆଯାଉଛି, ରାଜନୈତିକ ମନ୍ତବ୍ୟ ଦିଆଯାଉଛି, ତାହେଲେ ତାଙ୍କର ଲୋକମାନଙ୍କୁ ଲଗେଇକିରି ସେମାନେ ଆମକୁ ଅତ୍ୟନ୍ତ ଅସଭ୍ୟ, ଅସାମାଜିକ, ଅଶ୍ଳୀଳ, ଯେଉଁଟା ସମାଜରେ ଗ୍ରହଣୀୟ ନୁହେଁ ସେଭଳି ଭାଷା ପ୍ରୟୋଗ କରୁଛନ୍ତି। ଆଉ ଇଏ ଗୋଟେ ଦଣ୍ଡନୀୟ ଅପରାଧ। ୟା ବିରୁଦ୍ଧରେ ଆମେ ଅନେକ ସମୟରେ ସାଇବର ଥାନା ଆଉ ପୋଲିସ ବିଭାଗକୁ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଦୁଃଖ ପରିତାପର ବିଷୟ, ଓଡ଼ିଶା ପୋଲିସ କୌଣସି ଆକ୍ସନ୍ ନେଉନାହିଁ, ୟାର କୌଣସି କଗ୍ନିଜେନ୍ସ ବି ନେଉନାହିଁ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ନରେନ୍ଦ୍ର ମୋଦି ଆମର ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁରେ ବି ଅଶ୍ଳୀଳ ମନ୍ତବ୍ୟ ବିରୁଦ୍ଧରେ କେସ୍ ଦେଇଥିଲି। ଆଉ ପୋଲିସର ଇନାକ୍ସନ୍ ତା ଉପରେ ମୋତେ ବ୍ୟତୀତ କରିଥିଲା। ଆଉ ମୋ ଉପରେ ବି ଯେଉଁ ବ୍ୟକ୍ତିଗତ ଆରୋପ ବିଭିନ୍ନ ସମୟରେ ଶାସକ ଦଳର ଲୋକମାନଙ୍କ ଦ୍ୱାରା ଲାଗି ଆସିଛି, ତାକୁ ବି ମୁଁ ବିରୋଧ କରିଛି। କିନ୍ତୁ ଏଥିରେ ସବୁଠୁ ଏଇଟା ପବ୍ଲିକ ଫୋରମ୍, ଲୋକେ କହିବେ, କିନ୍ତୁ ତାକୁ ଅଟକେଇବାର ଆଉ ତାକୁ ରୋକିବାର ଯେଉଁ ମାଧ୍ୟମ ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ, ସେଇଟା ଓଡ଼ିଶାରେ ଦେଖିବାକୁ ମିଳୁନି। ସେଇଟା ହେଉଛି ସବୁଠୁ ଦୁଃଖଦ କଥା। ପୋଲିସର ଇନାକ୍ସନ୍ ଏଭଳି ଅପରାଧୀଙ୍କୁ ସାହସ ଦେଉଛି। ଆଉ ମୁଁ ଭାବୁଛି ଯେ ଯେମିତି ପୋଲିସ ଶାସକ ଦଳର ଗୋଟେ ଏଜେଣ୍ଟ ଭଳି କାମ କରିକି ଏଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ ସାହସ ଯୋଗାଉଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇକିରି ତାଙ୍କୁ ଖୋଲା ଛାଡ଼ିଛି, ଯେଉଁଥିରେ କି ଏ ସମସ୍ୟା ଆହୁରି ଘନୀଭୂତ ହୋଇଛି।